ଆଜି ସ୍ପଷ୍ଟ ଦିବାଲୋକରେ ଚରମ୍ପା ବଜାରରୁ 5 ଲକ୍ଷ ଟଙ୍କାର ଲୁଟ୍ ଅବସର ପ୍ରାପ୍ତ ପୋଲିସ ମହେନ୍ଦ୍ର ପଣ୍ଡା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇଥିଲେ ବାଇକ୍ ବିକ୍ରିରେ ରଖି ଛକ ପାନ ଦୋକାନ ଦେଇ ତାଙ୍କ କେନାଲ ଛକସ୍ଥିତ ଘରକୁ ଯାଇଥିଲେ ତାଙ୍କ ଅଜାଣତରେ କେହି ଦୁର୍ବୃତ୍ତ ଲୁଟିଛି ବୋଲି ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ଥାନା ଅଧିକାରିଣୀ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି ଆପଣଙ୍କ ପରିଚୟ? ମୁଁ ରିସେପ୍ସନ୍, ମୋର ଘର ଚାରମ୍ପା। କ'ଣ ହେଇଛି ଆଜି ଘଟଣା? ଘଟଣା, ମୁଁ ବ୍ୟାଙ୍କରୁ ଟଙ୍କା ଦେଇ ତଳକୁ ଆସି ମୋର ଗାଡ଼ିରେ ରଖି ମୁଁ ଯାଇ ଜଷ୍ଟ ସେ ରୋଡ୍ ଉପରେ ଛିଡ଼ା ହେଉଛି ଏବଂ ଜଣ ସାର୍ କଥା ହେଉଛି। ଫୋନ୍ କଲି, ତାପରେ ଗାଡ଼ି ବୁଲେଇଲି। ସେଠି ସେ ଡିଗି ପଛପଟରୁ ଡିଗି ଭାଙ୍ଗି ଡିଗି କାଢ଼ି ଖୋଲିଦେଇ ଚାବିର, ତା'ପରେ ମୋର ପଇସା 5 ଲକ୍ଷ ଟଙ୍କା, 9ଟା ହେଉଛି 500 ଟଙ୍କା, ଆଉ 2ଟା ହେଉଛି 200 ଟଙ୍କା, 2ଟେ 100 ଟଙ୍କା, 5 ଲକ୍ଷ ଟଙ୍କା ଯେଉଁ ଗୋଟେ ଚୋରି ହେଉଥିଲା ଭିତରେ ଜରିଟା ସହ କାଢ଼ି ଦେଇଛି। ଆପଣ ପୋଲିସରେ ଇନଫର୍ମ କରିଥିଲେ? ହଁ, ମୁଁ କରିଛି। କେଉଁ ଟାଉନ୍ ଥାନାରେ? ଆଉ କ'ଣ କହିଛନ୍ତି ଆଇଏସ୍? ଆଜିକାଲି ଡିଗିର କାହିଁକି ପଇସା ରଖିଲି? ମୁଁ କହିଲି ମ୍ୟାଡ଼ାମ୍, ମୁଁ ଡିଗିର ପଇସା ରଖି କେଉଁଠି ଯାଇନି, ଗାଡ଼ି ଉପରେ ଥିଲି, ପଛପଟକୁ ଡିଗିରୁ କାଢ଼ିଦେଇଛି। ଭଦ୍ରକରୁ ଅଶ୍ୱନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।